କ'ଣ କହିବେ ରାଷ୍ଟ୍ରପତିଙ୍କୁ ଦେଖିଲେ? ରାଷ୍ଟ୍ରପତି ଆଜି ହାତ ହଲେଇଲେ ଆପଣମାନଙ୍କୁ, ଆଶା ଥିଲା ନା? ଆଶା ଥିଲାନି, ମୋତେ ବହୁତ ଖୁସି ଅଛି ରାଷ୍ଟ୍ରପତିଙ୍କୁ ନିଜ ଆଖିରୁ ଦେଖିବାକୁ ବହୁତ ଖୁସି ଲାଗୁଛି। ବହୁତ ଖୁସି ଆହୁରି ଆଲୋଚନା କରିବା ଆଜ୍ଞା, କେତେ ଖୁସି ରାଷ୍ଟ୍ରପତି ଦେଖିଲେ, ଅତି ପାଖରୁ ଦେଖିଲେ ଆଜ୍ଞା, ବହୁତ ଦୂରରୁ ଦେଖିଲେ ଅବଶ୍ୟ କିନ୍ତୁ ବହୁତ ଖୁସି। ଗୋଟେ ଛୋଟିଆ ଝିଅ ସହିତ ଆମେ ଆଲୋଚନା କରି ରାଷ୍ଟ୍ରପତିଙ୍କୁ ଦେଖିଲ, କେବେ ଆଗରୁ ଦେଖିଥିଲ ନା ଟିଭିରେ ଦେଖିଥିଲ, କିନ୍ତୁ ସିଧାସଳଖ ଦେଖିଲ, କେତେ ଖୁସି ଆଜି? ଆଜି ମୁଁ ବହୁତ ଖୁସି। ହାତ ହଲେ ସମସ୍ତେ ବହୁତ ଖୁସି। ନିଶ୍ଚିତ ନିଳିମା, ଯାହା ଶୁଣୁଥିଲେ ପ୍ରତିକ୍ରିୟା ମଉସା ରାଷ୍ଟ୍ରପତିଙ୍କୁ ଦେଖିଲେ, ରାଷ୍ଟ୍ରପତି ହାତ ହଲେଇଲେ, ହାତ ହଲେଇକି ନମସ୍କାର ହେଇକି ଗଲେ। ହଁ, ଭଲ ହେଲା।